ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀର ଇତିହାସର ପ୍ରଥମ ଅଧ୍ୟାୟ ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର ବିଷୟରେ। ଇତିହାସ ମାନେ କ'ଣ? ଅତୀତ କାଳରେ ଘଟୁଥିବା ଘଟଣାଗୁଡ଼ିକୁ ଅଧ୍ୟୟନ କରିବାକୁ ଇତିହାସ କୁହାଯାଏ। ଦିଲ୍ଲୀରେ ସୁଲତାନ ବଂଶ କେବେ ରାଜୁତି କରିଥିଲା? 1206 ମସିହା। କେବେ ବିଜୟନଗର ସାମ୍ରାଜ୍ୟର ସ୍ଥାପନ ହୋଇଥିଲା? 1333 ମସିହା। ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1526 ମସିହାରେ। ସେଥିରେ କିଏ ବିଜୟ ହୋଇଥିଲେ? ବାବର। କେବେ ପର୍ତ୍ତୁଗାଲ ମାନେ ଭାରତକୁ ପ୍ରବେଶ କରିଥିଲେ? 1498 ମସିହାରେ। ହଳଦୀଘାଟ ଯୁଦ୍ଧରେ କିଏ ପଛଘୁଞ୍ଚା ଦେଇଥିଲେ? ମହାରାଣା ପ୍ରତାପ। ମହମ୍ମଦ ବିନ୍ ତୁଗଲକ କେଉଁ କେଉଁ ମୁଦ୍ରା ପ୍ରଚଳନ କରିଥିଲେ? ସୁନା, ରୂପା, ତମ୍ବା ଓ ମୁଦ୍ରା। ପାର୍ସି। ଆଲାଉଦ୍ଦିନଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରା କେଉଁ ଭାଷାରେ ଖୋଦିତ ହୋଇଛି? ଫାର୍ସି ଭାଷା। ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ନରସିଂହଦେବ। ମେୱାରର ଶାସକ କିଏ? ରାଣା କୁମ୍ଭକ। କେଉଁ ବଂଶ ଦିଲ୍ଲୀ ସୁଲତାନର ଶେଷ ବଂଶ ଥିଲା? ଲୋଧି ବଂଶ। ପୃଥିବୀର ସୁଦୀର୍ଘ ପ୍ରାଚୀରର ନାମ କ'ଣ ଯେଉଁଠି ଆରାବଳୀ ପର୍ବତରେ ଅବସ୍ଥିତ ଥିଲା? କୁମ୍ଭାଲଗଡ଼। ଦିଲ୍ଲୀ ସିଂହାସନର ସର୍ବୋତ୍ତମ କର୍ତ୍ତା କିଏ ଥିଲେ? ବାବର। ମରାଠୀ ଶାସକମାନଙ୍କୁ କ'ଣ କୁହାଯାଉଥିଲା? ଛତ୍ରପତି। ବାବରଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ବାବରନାମା। ତାଜମହଲ କିଏ ନିର୍ମାଣ କରିଥିଲେ? ଶାହାଜାହାନ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ଥିଲେ? ଗଜପତି କପିଳେନ୍ଦ୍ର ଦେବ। ଶେଷ ପ୍ରଶ୍ନ ହେଉଛି କପିଳେନ୍ଦ୍ର ଦେବଙ୍କ ଶାସନ କାଳକୁ ଉତ୍କଳ ଇତିହାସର କେଉଁ ଯୁଗ କୁହାଯାଉଥିଲା? ସୁବର୍ଣ୍ଣ ଯୁଗ।